ଜଣେ ସମାଜସେବୀ ସାମ୍ବାଦିକ ଆଉ ଉତ୍ତିକଣ ପରିଷଦର ଆବାହକ ଆମ ସହିତ ଅଛନ୍ତି ପ୍ରଶାନ୍ତ ମହାନ୍ତି ତାଙ୍କର ଛାତ୍ର ଜୀବନରୁ ବିପ୍ଳବ ଆରମ୍ଭ ଏବଂ ବିଭିନ୍ନ କ୍ଷେତ୍ରରେ ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଲୋକଙ୍କର ଯେଉଁ ଗମନାଗମନ ସୁବିଧା ଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କର କାର୍ଯ୍ୟ ପାଇଁ ସେ ସବୁବେଳେ ତାଙ୍କ ସ୍ୱର ଉତ୍ତୋଳନ କରି ଆସିଛନ୍ତି ଆମ ସହିତ ଅଛନ୍ତି ଏ ଅଞ୍ଚଳର ମଧ୍ୟବିତ୍ତୀ ପରିବାରର ପ୍ରଶାନ୍ତ ମହାନ୍ତି ଆମେ ତାଙ୍କୁ ପଚାରି ବୁଝିବା ଏବେ ସେ କାହିଁକି ବିଧାୟକ ପାଇଁ ମନ ବଳେଇଛନ୍ତି କ'ଣ ରହିଛି ଆଗାମୀ ରଣନୀତି ଆଜ୍ଞା ଆପଣଙ୍କ ପର୍ଯ୍ୟାୟ ନାଁ କହିବେ ପ୍ରଶାନ୍ତ ମହାନ୍ତି ଆମର ଉତ୍ତିକଣ ସଂଗ୍ରାମ ପରିଷଦର ମୁଁ ହେଉଛି ଆବାହକ ଏବଂ ଘର ମାଳିପୁର ଆଜ୍ଞା କ'ଣ କହିବେ ଆପଣ ଯେଉଁ ସମାଜସେବା କରିବା ସହିତ ଏବେ ବିଧାୟକ ହେବାକୁ ଚାହୁଁଛନ୍ତି କ'ଣ ରହିଛି ଆଜ୍ଞା ଦେଖନ୍ତୁ ମୁଁ ପିଲାବେଳୁ ଯେତେବେଳେ ପାଠ ପଢ଼ିଥିଲି ଇତିହାସ ପଢ଼ିଥିଲି ତା' ଭିତରେ ଅନେକ କିଛି ଜ୍ଞାନ ଆହରଣ କରିଥିଲି ଯେତେବେଳେ ଆର୍ଏସ୍ଏସ୍ରେ ମୁଁ କ୍ଲାସ୍ ଏଇଟ୍ରୁ ଜଏନ୍ କରିଥିଲି ସେତେବେଳେ ମୋତେ ପ୍ରେରଣା ମିଳିଥିଲା ଯେ ଦେଶ ପାଇଁ କିଛି କାମ କରିବାକୁ ଦେଶ ପାଇଁ ପ୍ରାଣବଳି ଦେବାକୁ ତେଣୁ ଯଦି ଦେଶ ପାଇଁ କିଛି ମୁଁ ସେବା କରିପାରିବି ଆଉ ବିନା କ୍ଷମତାରେ ବି ବହୁତ ଅନେକ କିଛି କରିଛି ସଂଗ୍ରାମ କରିଛି ବିପ୍ଳବ କରିଛି ତା ଭିତରେ ବିପ୍ଳବୀ ନେତାଟିଏ ହୋଇ ମୁଁ ରହିକି দেশপ আছে করা তে এইটা যে মনোভাব লা মোটর পিলা দিন সেইটা মু আজ রূপ দেওয়া চমর যে সংগ্রামী জীবন ভিতরে যে বড় কিছু সংগ্রাম করে আসিছি দুই হাজার এগারো মশামুক্তি অভিযান স্থানীয় অঞ্চলের বস চলাচলপ্রাই অভিযান স্থানীয় অঞ্চলের আমার যে রাস্তা গমনাগম অসুবিধা লাপ যে অভিযান লা ସେଥିରେ ମୁଁ ଆମର ସ୍ଥାନୀୟ ବାସିନ୍ଦା ଏବଂ କିଛି ମୋର ଫଲୋଅର୍ସଙ୍କୁ ନେଇ ଯେଉଁ ଅଭିଯାନ ଆରମ୍ଭ କରିଥିଲି ସେଥିରେ ମୁଁ ସଫଳ ହୋଇଥିଲି ତ ବର୍ତ୍ତମାନ ସେମାନେ ଯେଉଁ ଅଛନ୍ତି ଆମର ମୋର ଫଲୋର୍ସମାନେ ଏବଂ ସ୍ଥାନୀୟ ବାସିନ୍ଦା ସେମାନେ ଚାହୁଁଛନ୍ତି ଯେ ପ୍ରଶାନ୍ତ ଭାଇଙ୍କ ଠାରୁ ଆହୁରି କିଛି ଅଧିକ ଆଶା କରୁଛନ୍ତି ଦେଶ ପାଇଁ ସ୍ଥାନୀୟ ଅଞ୍ଚଳ ପାଇଁ ପଟ୍ଟାମୁଣ୍ଡେଇ ରାଜନଗର ଆମର ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ତେଣୁ ସେମାନେ ଯେହେତୁ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଆଜି ସେମାନଙ୍କର ଯେଉଁ ଡିମାଣ୍ଡ ଆସିଛି ମୋ ପ୍ରତି ତେଣୁ ମୁଁ ବିଧାୟକ ଆଶାୟୀ ହେବା ପାଇଁ ମୋତେ ତାହା କିଛି ଉତ୍ସାହ ପ୍ରଦାନ କରିଛି ଏବଂ ମୁଁ ସେଥିପାଇଁ ଏ ଲାଇନ୍ରେ ପାଦ ଦେବାକୁ ଯାଉଛି ଆଜ୍ଞା ଶୁଣୁଥିଲେ କିଛି ଫଲୋର୍ସ ଏବଂ ତାଙ୍କର ଯେଉଁ ସହଯୋଗୀ ଅଛନ୍ତି ବିଧାୟକର ହେବାକୁ ତାଙ୍କୁ ସ୍ୱପ୍ନ ଦେଖାଇଛନ୍ତି ଏବଂ ବିଧାୟକ ହେଲେ ଆଗାମୀ ଦିନରେ ଏ ଅଞ୍ଚଳର ଆହୁରି ବିକାଶ କରିବେ ବୋଲି ଆଶା ବାନ୍ଧିଛନ୍ତି ଖାଲି ଆମେ କହୁନୁ ଆମେ ଆଉ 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 ବି ପ୍ରଶାନ୍ତ ମହାନ୍ତିଙ୍କ ବିଷୟରେ ଯେତିକି ଜାଣିଛୁ ସେ ବି ବହୁତ ସଂଗ୍ରାମ କରିଛନ୍ତି କିନ୍ତୁ ମୁଖ୍ୟ କଥା ହେଲା ସେ କେଉଁ ଦଳରେ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ସେଇଟା ପଚାରି ବୁଝିବା ଆଜ୍ଞା ଦେଖନ୍ତୁ ବର୍ତ୍ତମାନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ବର୍ତ୍ତମାନ ବିଶ୍ୱଗୁରୁ ଆଖ୍ୟା ପାଇଛନ୍ତି ଆଉ ତାଙ୍କର କାର୍ଯ୍ୟକଳାପ তা দেশ সেবা দেশভক্তি মতো যেটা কি উৎসাহ আদীপনা মো মনার ভরিদি তাঁক আদর্শ মুখে নিজের আদর্শ ভাবি ভারতীয় জনতা পার্টি তরফ আারতীয় জনতা পার্টির যে সব সেগুড় মতো উৎসাহ প্রদান করুচি সেইটিপি মু ভারতীয় জনতা পার্টি তরফর বিধায়ক প্রার্থীটি হওয়াপর আশা পোষণ করেছি ଆଜ୍ଞା ନେତାମାନେ ଚା' ଖଟି ଯେଉଁ କରୁଛନ୍ତି ଯେଉଁ ଦୋକାନମାନଙ୍କରେ ଚା ପିଉଛନ୍ତି ଏବଂ ବିଭିନ୍ନ ପ୍ରକାର ସଭା ସମିତି କରୁଛନ୍ତି ଆମେ ଦେଖିଛୁ ଆପଣ ଯେଉଁ ଗାଁ ଖଟି କରୁଛନ୍ତି ଗାଁରେ ଯୁବକ ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ ତାଙ୍କ ସହିତ ଯେଉଁ କଥାର ଆଦାନ ପ୍ରଦାନ କରୁଛନ୍ତି ଇଏ କେତେଟା ପଞ୍ଚାୟତରେ କଲେଣି ଏବଂ ଇଏ କରିବା ଦ୍ୱାରା କ'ଣ ଆପଣଙ୍କୁ ରେଜଲ୍ଟ ମିଳୁଛି ଆଜ୍ଞା ଦେଖନ୍ତୁ ଗାଁ ଖଟି କହନ୍ତିନି ଗାଁରୁ ଆରମ୍ଭ ଜିଲ୍ଲା ଜିଲ୍ଲାରୁ କିଛି ଜିଲ୍ଲାରୁ ନେଇକି ପୁଣି ରାଜ୍ୟ ରାଜ୍ୟରୁ ନେଇକି ଦେଶ ସେମିତି ମୁଁ ପ୍ରଥମେ ମୋର ଆରମ୍ଭ କରିବାକୁ ଚାହିଁଛି ମୋ ନିଜ ଗାଁରୁ ନିଜ ପଞ୍ଚାୟତରୁ ତାପରେ ପଡ଼ୋଶୀ ପଞ୍ଚାୟତରୁ ଆରମ୍ଭ କରିକି ଧୀରେ ଧୀରେ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଛି ଆଉ ଏହା ଦ୍ୱାରା ମୁଁ କ'ଣ କରିଛି ଯେ ଆମର ଭାରତୀୟ ଜନତା ପାର୍ଟି ବା ଆମର କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଯାକ ସେ ବିଷୟରେ মু লোক অবগত করি এবং লোক যেগুলা ভালোভাবে বুঝি না বুঝাইয়া চেষ্টা করেছি এবং তাজল্ট পাওয়া সে বুঝলা পরে ভারতীয় জনতা পার্টি প্রত্যেক সে অনুপ্রাণিত হোচাচ্ছেন এবং সে মনে ফির একবার মোদি সরকার এয ভাবনাটা জাগ্রত হচ্ছে এবং আমি আশা রক্ষিছ যে এই ভাবনা জাগ্রত হলে নিশ্চিন্ত ভাবে ভি মোদি সরকার নিশ্চয় আসবে ভারত জনতা পার্টি তার সরকার গঠন করব এবং দেশের যেমন উন্নতি হয়েছে আমার সেমি উন্নতি ঘটেছে গাঁখি আপনার কে মোদি সরকার গ্রহণ করতে আপনার কত গ্রহণ করুন যে যাইছি মতে অনেক মাত্রার সমর্থন মিছি যদিও মতে মিলুছি তা সহ ভারতীয় জনতা পার্টি তা যথেষ্ট অধিক সমর্থন মিছি তে যে সমর্থনকে পাথেয় করে আমি ভবিষ্যতের ওড়িশার নির্বাচন লড়া যাওছু এবং লডিকি সরকার গডিবু বলে নিশ্চিত ভাবে আমার আশা এবং বিশ্বাস অ্যাঁ কেবে আপনার যে দু হাজার চব্বিশ নির্বাচন পাখেই আসল বিগুল বাঁজলি কিন্তু তিন তিন জন এইবাৰ আশায়ী প্ৰাৰ্থী অতি বুলি আম পাখে যা সূচনা মিলি তিনি তিনি জানক আশায়ী পাখু আপোন টিকেট আনিকি মৈদানক ওলাইবে বুলি কেতে আপোনাৰ ভৰসা ৰজ্ঞা সংগ্ৰাম কৰি বঞ্চি আছে সংগ্ৰাম মোৰ লক্ষ্য টিকেট মিলেবি ভাল লাগিব এমিনেবি সংগ্ৰাম জীৱন কেগ্ৰামী কেকি যায় নে সংগ্ৰাম জাৰি ৰ ଦେଶ ପାଇଁ କିଛି କରିବାର ଆଶା ଅଛି ନିଶ୍ଚୟ କରିବି ଆଉ ଯଦି ଦଳ ମୋତେ ଗ୍ରହଣ କରେ ସ୍ଥାନୀୟ ବାସିନ୍ଦା ଗ୍ରହଣ କରୁଛନ୍ତି ଏବଂ ଆଗକୁ ଯେଉଁମାନେ ରହିଲେ ନିର୍ବାଚନ ମଣ୍ଡଳୀ ବି ମୋତେ ଗ୍ରହଣ କରନ୍ତି ନିଶ୍ଚିତ ଭାବରେ ମୁଁ ସଫଳ ହେବି ଏଥିରେ ଦୁଇମତ ନାହିଁ ଆଜ୍ଞା ଶୁଣୁଥିଲେ ଯେଉଁ ସମାଜସେବୀ ସାମ୍ବାଦିକ ଏବଂ ବିଭିନ୍ନ ପଦପଦବୀରେ ରହିଥିବା ପ୍ରଶାନ୍ତ ମହାନ୍ତିଙ୍କ ଠାରୁ ତାଙ୍କ ଇଚ୍ଛା ଇଚ୍ଛା ଶକ୍ତି କେତେ ଦୂର ଅଛି किन्तु एबे देखिबाको बाकी रहिला विधायक पई प्रशांत मानती थकी जाउचन्ती ना त ठीक शीर्षरे पहुँचचन्ती